ଘର ଆଉ କୁସୁନପୁର ସାଇରେ ଆମର ଏଠି କୂଅ ପୋଖରୀ ବୋଲି କିଛି ନାହିଁ ଆମେ ବହୁତ ଗାଧୋଇବା ପାଇଁ ଖାଇବା ପାଇଁ ସବୁ କଥା ପାଇଁ ପିଇବା ପାଇଁ ସବୁ କଥା ପାଇଁ ଆମେ ହଇରାଣ ହେଉଛୁ ପାଣି ସୁଦୁ ନାହିଁ ମାନେ କୋଉଠି କିଛି ନାହିଁ ଆଉ ଆମେ ବହୁତ ହଇରାଣ ସେଦିନ ବିଡ଼ିଓ ସାର୍ଙ୍କ ପାଖକୁ ଯାଇଥିଲୁ କିନ୍ତୁ ବିଡ଼ିଓ ସାର୍ କହିଲେ କି ଯାଅ ତମେ ମୁଁ ପାଣି ବ୍ୟବସ୍ଥା କରୁଛେ କାହିଁ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଲାନି ଆଉ ଆମର ସେଇଟା ହେଲେ ତ ହେଲା ତାପରେ ଯୋଉ ପାଣି ଯିଏ ଛାଡୁଛି ଆମର ତ ସିଏ କିଛି ବୁଝୁ ନାହିଁ ମାନେ କେତେବେଳେ କୋଉ ଟାଇମରେ ପାଣି ଛାଡୁଛି ସେଟା ବି ଠିକ ଠିକଣା ନାହିଁ ଯୋଉଦିନ ଛାଡ଼ିଦବ ଗୋଟେ ଦିନ ପୁରା ଛାଡ଼ିଦବ ଯୋଉଦିନ ନ ଛାଡ଼ିବ ତ ସୁଅଦୁ ଛାଡ଼ିବନି ଆଉ ତିନି ଚାରି ଦିନ ଆଠ ଦିନ ବନ୍ଦ କରୁଛି ତାହେଲେ ଆଠ ଦିନ ବନ୍ଦ କରିଦେଲେ ଆମେ କେମିତି ଚଳିବୁ ଆଜି ଦାବି କ'ଣ କରୁଛି ଆଜି ଦାବି କରାହଉଛି ଯେ ଯଦି ସିଏ ଭଲସେ ନ ପାଣି ଛାଡ଼ିବ ତାହେଲେ ତାକୁ ବାହାର କରାଯାଉ ବୋଲି ଆମର ଦାବି ଅଛି ଆମର ଏଇ ଖଣ୍ଡ ଗାଁ ଏଇ ଆଖପାଖ ଯେତିକି ଆମର ଏଇ ଗେପଟେ ଗୋଟିଏ ପାଣି ପିଇବା ପାଣି କରି ଆମର କେବଳ ସେଇ ପାଣିଟା ସେଇ ପାଣିଟା ଯଦି ଠିକ ଟାଇମରେ ଆମେ ପାଇବୁନୁ ଆମେ ପିଇବୁ କ'ଣ ଘର ପରିବାର ଛୁଆ ପିଲା ନେଇକି ପିଲା ବୁଢ଼ା ସବୁ ରହିଛି ଏଇ ପାଣି ଉପରେ ନିର୍ଭର ତାହେଲେ ଆମେ ଚଳିବୁ କେମିତି ପିଇବା ପାଣି ନାହିଁ ଗାଧେଇବା ପାଣି ନାହିଁ କିଛି ପାଣି ନାହିଁ ତାହେଲେ ଆମେ କରିବୁ କ'ଣ ଏତେ ବଡ଼ ଖରା ଦିନରେ ଯଦି ପାଣି ନଦେବା ଆମେ ବଞ୍ଚିପାରିବୁ ତାହେଲେ ସରକାର ଆମେ ବାଛିଛୁ କ'ଣ ପାଇଁ ସମସ୍ତଙ୍କୁ ବାଛିଛୁ କ'ଣ ପାଇଁ ଆମ ସୁବିଧା ସୁଯୋଗ ଯଦି ଆମେ କିଛି ପାଇବୁନୁ ତାହେଲେ ଆମେ ସରକାର ଭୋଟ ଦେଇକି ବାଛିବୁ ସବୁ ନେତା ଦାବି ଆମର ଯିଏ ପାଣି ଛାଡୁଛି ସେ ଲୋକକୁ କୁହନ୍ତୁ ଯେ ଆମର ସକାଳେ ସନ୍ଧ୍ୟା ଦୁଇ ଦୁଇ ଘଣ୍ଟା ପାଣି ଛାଡିବ ଆଉ ଗୋଟିଏ ଟାଇମ କରିବ ତା ମନ ଇଚ୍ଛାରେ ସେ ଟାଇମ ଛା କରିବନି ସକାଳେ ଆଉ ଶୁଣନ୍ତୁ ପାଣି କୋଉ କମ୍ପ୍ଲେନ କରୁଛନ୍ତି ମଟର ଇଏ ବସୁଛି ସିଏ ବସୁଛି ଯଦି ପିଇବା ପାଣିଟା ଆମର ଠିକଠାକ ଆସିବ ଆମେ ମଟର ବସିବୁ କି ମଟରଟା ଖାଲି ଚାଲୁଛି କି ସେଟା ବି କରେଣ୍ଟ ବିଲ୍ରେ ଚାଲୁଛି ଆମକୁ କ'ଣ ଘଣ୍ଟା ଘଣ୍ଟା କରେଣ୍ଟ ବିଲ୍ ଦେବାକୁ ଭଲ ଲାଗୁଛି ହଜାର ହଜାର ମାସରେ ତ ବାଧ୍ୟ ହେଇକି ଯେହେତୁ ପାଣି ଟିକେ ପାଉନୁ ଆମେ ମଟର ଲଗେଇ ପାଣି ଆମ ସାହିରେ ଟୋଟାଲି ନାହିଁ କେତେ ଦିନ ହେଲାଣି ପାଣି ଟୋଟାଲି ଦେଉନାହାନ୍ତି ତାହେଲେ ଆମେ ପାଣି ନ ପିଇକିରି କେମିତି ରହିମୁ